କଲବଲ ରାଜ୍ୟବାସୀ। ଛ ତାରିଖ ଯାଏ ତାତିରୁ ନାହିଁ ନିସ୍ତାର। କେଉଁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀର, ମାଲକାନଗିରିକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହାସହ ରାଜ୍ୟରେ ଜାରି ରହିବ ଉଷ୍ମ ରାତିର ସ୍ଥିତି। ଗରମ ସହ ଅନେକ ସ୍ଥାନରେ 50-70% ଆର୍ଦ୍ରତା ରହୁଛି। ଏନେ ଉଷ୍ମ ଓ ଆର୍ଦ୍ର ସ୍ଥିତି ତିନି ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉଷ୍ମ ରାତିର ସ୍ଥିତିକୁ ନେଇ ବଲାଙ୍ଗୀର, ବୌଦ୍ଧ, ଭଦ୍ରକ, କନ୍ଧମାଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଏପ୍ରିଲ 6 ତାରିଖରୁ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଆଗାମୀ ତିନି ଦିନରେ ଯେଉଁ ଏବେ ଗରମ ଚାଲିଛି, ଗୁଳୁଗୁଳି ଚାଲିଛି, ସେଇଟା କଣ୍ଟିନ୍ୟୁ ରହିବ। ହିଟ୍ ୱେଭ୍, ସେଥିପାଇଁ ହିଟ୍ ୱେଭ୍ କିଛି କିଛି ଜିଲ୍ଲାରେ ଦିଆଯାଇଛି, ଆଉ କିଛି କିଛି ଜାଗାରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଇଭିନ୍ ସେଣ୍ଟ୍ରାଲ ଇଣ୍ଟିରିୟର ଓଡ଼ିଶାରେ ଦିଆଯାଇଛି, ହିଟ୍ ୱେଭ୍ ଦିଆଯାଇଛି କିଛି କିଛି ଡିଷ୍ଟ୍ରିକ୍ଟରେ। ତିନି ଦିନ ପରେ ଏଇ ଯେଉଁ ହିଟ୍, ଯେଉଁ ଗରମ ଆଉ ଗୁଳୁଗୁଳି ଚାଲିଛି, ତିନି ଦିନ ପରେ ତା'ର ରିଲିଫ୍ ମିଳିବାର ସମ୍ଭାବନା ଅଛି। କାରଣ ବର୍ଷା, ଥଣ୍ଡରଷ୍ଟର୍ମ, ଲାଇଟନିଂ ସାଙ୍ଗରେ ବର୍ଷା ହେବାର ସମ୍ଭାବନା ଅଛି। ଗ୍ରୀଷ୍ମ ପ୍ରବାହକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରୋଗୀଙ୍କ ପାଇଁ ଖୋଲିଛି ଓଆର୍ଏସ୍ କର୍ଣ୍ଣର। ଅଂଶୁଘାତ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ଡାକ୍ତରଖାନାକୁ ନିର୍ଦ୍ଦେଶ ଦିଆଯାଇଛି। ଅଂଶୁଘାତ ଜନିତ ରୋଗୀ ହସ୍ପିଟାଲକୁ ଆସିଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସହିତ ସ୍ୱତନ୍ତ୍ର 10ଟି ବେଡ୍ ପ୍ରସ୍ତୁତ ରଖାଯାଇଛି। ଅଂଶୁଘାତ ଜନିତ ରୋଗୀଙ୍କ ପାଇଁ କୁଲର ଏବଂ ଏସି ରୁମ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଅଂଶୁଘାତ ଜନିତ ରୋଗୀ କ୍ୟାପିଟାଲ ହସ୍ପିଟାଲକୁ ଆସିନାହାନ୍ତି। ଯଦି ଖରାରେ ମୁଣ୍ଡ ବୁଲାଉଛି, ତେବେ ପ୍ରାଥମିକ ଚିକିତ୍ସା ସ୍ୱରୂପ ପ୍ରଥମେ ରୋଗୀଙ୍କୁ ଓଦା କପଡ଼ାରେ ମୁଣ୍ଡ ପୋଛିବା ସହ ଲେମ୍ବୁ, ଲୁଣ, ଚିନି ପାଣି ପିଇବା ପାଇଁ ପରାମର୍ଶ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ଆମର ଏଠି ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ଲାଗି ଆମର 10ଟା ବେଡ୍ ସିରିୟସ୍ ରୋଗୀଙ୍କ ପାଇଁ, ଯେଉଁମାନେ ଅଚେତ ହେଇକି ଆସିବେ କିମ୍ବା ସିରିୟସ୍ ଥିବେ ତାଙ୍କ ଲାଗି ରଖାହେଇଛି ରିଜର୍ଭ। ତା ଛଡ଼ା ଆମର ଓଆର୍ଏସ୍ କର୍ଣ୍ଣର ବିଭିନ୍ନ 3-4ଟା ଜାଗା ରଖାହେଇଛି। ଓଆର୍ଏସ୍ ପାଣିର ବ୍ୟବସ୍ଥା ଅଛି, ଆଉ ତତ୍କାଳ ସାହାଯ୍ୟ କରିବା ପାଇଁ ଆମର ହ୍ୱିଲ୍ ଚେୟାର, ଷ୍ଟ୍ରେଚର୍ ବି ମଧ୍ୟ ରେଡ଼ି ଅଛି। ତେବେ ମୁଁ କହିବି, ଜନସାଧାରଣଙ୍କୁ ନିବେଦନ କରିବି, ସମସ୍ତେ ପାଖରେ ପାଣି ବୋତଲ ଧରିକି ବ୍ୟବହାର ଯାଆନ୍ତୁ, ଖରାରେ ଅଯଥା ବୁଲନ୍ତୁ ନାହିଁ ହିପିକ୍ ଟାଇମ୍ରେ, ଏବଂ ମୁଣ୍ଡରେ ଓଦା କପଡ଼ା ପକାନ୍ତୁ, ଛତା ବ୍ୟବହାର କରନ୍ତୁ। ବହୁତ ଖରା ତ 38°, 40° ହେଇଯାଉଛି, ଖରାକୁ ଝାଳ ବୁଡ଼ୁଛି ଏବଂ ମଥଫତା ବୁଲୁଛି ଖରାରେ। ହଁ, ଘରୁ ବାହାରିବା ପରେ ଗାଁ ସଫା କରି ଦେଖୁଛେ, ପକେଇ ଦେଉଛି ଖରାରେ। ଆଉ କୌଣସି ଅତ୍ୟାବଶ୍ୟକ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଖରାରେ ବାହାରକୁ ଗଲେ ପାଣି ବୋତଲ, ଛତା, ଚପଲ ପିନ୍ଧି ଯିବା ପାଇଁ ନିବେଦନ କରିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟୁନା ମଣ୍ଡଳ ଓ ସୁମନ୍ତ ସାହୁଙ୍କ ସହ କବିତା ସ୍ୱାଇଁ ଓ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଘୋଟପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।